କଂଗ୍ରେସ ଦଳର ଚାଣକ୍ୟ ବୋଲାଉଥିବା ଟାଣୁଆ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ଏକ ମାସ ପୂର୍ବରୁ ସେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିକିତ୍ସିତ ହେଉଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ଗୁରୁଗ୍ରାମର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ ରାତି 3:30 ତାଙ୍କ ଦେହାନ୍ତ ହୋଇଥିବା ଜଣାଯାଇଛି। ତାଙ୍କ ପୁଅ ଫୈଜଲ ପଟେଲ ଟ୍ୱିଟ୍ ଯୋଗେ ଲୋକଙ୍କୁ ଅବଗତ କରାଇବା ସହ କରୋନା ନିୟମ ପାଳନ କରିବା ପାଇଁ ଅପିଲ କରିଛନ୍ତି। ସ୍ୱର୍ଗତ ଅହମ୍ମଦ ପଟେଲ 3 ଥର ଲୋକସଭା ଓ 4 ଥର ରାଜ୍ୟସଭା ସାଂସଦ ରହି ଆସିଛନ୍ତି। 2001 ସେ ସୋନିଆ ଗାନ୍ଧୀଙ୍କ ରାଜନୈତିକ ପରାମର୍ଶଦାତା ଭାବେ କାର୍ଯ୍ୟ କରି ଆସୁଥିଲେ। ବହୁ ନେତା ଅହମ୍ମଦ ପଟେଲଙ୍କ ପରଲୋକ ହୋଇଥିବା ଶୁଣିବା ପରେ ଶୋକ ପ୍ରକାଶ କରିଛନ୍ତି। ଅହମ୍ମଦ ପଟେଲଙ୍କ ପରଲୋକ କଂଗ୍ରେସ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି।